ଆପଣଙ୍କ ସମ୍ମୁଖରେ ଥିବା ଏ ହେଉଛି ଚିଲିକା ହ୍ରଦର ଦୃଶ୍ୟ। ଚିଲିକା ଓଡ଼ିଶାର ଲାଇଫଲାଇନ୍ କହିଲେ ଭୁଲ ହେବନି ଦର୍ଶକ ବନ୍ଧୁ। ଆଉ ଏ ଚଢ଼େଇମାନେ ବା ପକ୍ଷୀମାନେ ଆପଣଙ୍କୁ ସତରେ ମନ୍ତ୍ରମୁଗ୍ଧ କରିବେ। ଏମାନେ ସମସ୍ତେ ବିଦେଶୀ ବା ଅତିଥି ପକ୍ଷୀ। ଚିଲିକା ହେଉଛି ଓଡ଼ିଶାର ଖୋର୍ଦ୍ଧା, ପୁରୀ ଓ ଗଞ୍ଜାମ ଜିଲ୍ଲାକୁ ବ୍ୟାପିଥିବା ସବୁଠାରୁ ବଡ଼ ଖାରା ପାଣିର ହ୍ରଦ। ପ୍ରବାସୀ ପକ୍ଷୀମାନଙ୍କ ପାଇଁ ଏହା ଭାରତୀୟ ଉପମହାଦେଶର ସବୁଠାରୁ ବଡ଼ ଶୀତକାଳୀନ ବାସସ୍ଥାନ। ଚିଲିକାରେ ଶୀତଦିନ ବିତାଇବା ପାଇଁ ଏମାନେ ସୁଦୂର ଉତ୍ତର ଗୋଲାର୍ଦ୍ଧ ଓ ସାଇବେରିଆ ଅଞ୍ଚଳରୁ ହଜାର ହଜାର ମାଇଲ ଉଡ଼ି ଉଡ଼ି ଏଠାକୁ ଆସିଛନ୍ତି। ଏ ପରିବେଶ, ଏ କ୍ଲାଇମେଟ୍ ତାଙ୍କୁ ଏତେ ଭଲ ଲାଗେ ଯେ ପ୍ରତିବର୍ଷ ଏ କ୍ରମ ଆପଣଙ୍କୁ ଦେଖିବାକୁ ମିଳିବ। ଯେଉଁ ପର୍ଯ୍ୟଟକମାନେ ମା କାଳିଜାଇଙ୍କ ଦର୍ଶନ ପାଇଁ ଡଙ୍ଗାରେ ବା ଭୁଟୁଭୁଟିରେ ଯାଇଥାନ୍ତି, ସେମାନେ ଏହିପରି ଭାବରେ ଚଢ଼େଇମାନଙ୍କୁ ଖାଦ୍ୟ ଦେଇଥାନ୍ତି ଏବଂ ସେମାନେ ଉଡ଼ି ଆସି ତାଙ୍କ ହାତରୁ ଖାଦ୍ୟ ଗ୍ରହଣ କରିଥାନ୍ତି। କେବଳ ଏମାନେ ନୁହନ୍ତି, ଏ ହ୍ରଦରେ ଅନେକ ପ୍ରଜାତିର ଉଦ୍ଭିଦ ଓ ପ୍ରାଣୀମାନେ ବାସ କରନ୍ତି। ଏଠାରେ ଥିବା ପାରିକୁଦ ଓ ମାଲୁଦ ଦ୍ୱୀପର ମନ୍ଦିର ଗୁଡ଼ିକ ପର୍ଯ୍ୟଟକମାନଙ୍କ ପାଇଁ ଅନ୍ୟତମ ଆକର୍ଷଣର କେନ୍ଦ୍ରବିନ୍ଦୁ। ପ୍ରକୃତିର ବିବିଧତା ଏଠାରେ ଫୁଟି କରି ଦେଖାଯାଏ। ବିଭିନ୍ନ ପ୍ରକାରର ପକ୍ଷୀ, ସାମୁଦ୍ରିକ ପ୍ରାଣୀ, ଉଦ୍ଭିଦମାନଙ୍କର ସବୁଠାରୁ ବଡ଼ ଗନ୍ତାଘର। ଆପଣମାନେ ଭାବୁଥିବେ ଏଠାକୁ ଆସିବେ କେମିତି? ପୂର୍ବତଟ ରେଳପଥରେ ଯାତ୍ରା କଲେ ଏହାର ନିକଟତମ ଷ୍ଟେସନ ହେଉଛି ବାଲୁଗାଁ ଓ ରମ୍ଭା। ଜାତୀୟ ରାଜପଥରେ ଆସିଲେ ଆପଣ ଭୁବନେଶ୍ୱର ପଟୁ ଏଠାକୁ ଆସିପାରିବେ। ଜାତୀୟ ରାଜପଥରେ 5 କିଲୋମିଟର ଗଲେ ବାଲୁଗାଁ, ବରକୂଳ ଓ ରମ୍ଭାରେ ଓହ୍ଲାଇ ଚିଲିକାକୁ ଆପଣ ଯାଇପାରିବେ ଓ ଏହାର ମନୋରମ ସୁନ୍ଦର ଦୃଶ୍ୟକୁ ଉପଭୋଗ କରିପାରିବେ। ଭୁବନେଶ୍ୱର ଠାରୁ ବାଲୁଗାଁ ପାଖାପାଖି 100 କିଲୋମିଟର। ଆପଣ ସେ ରାସ୍ତାରେ ମଧ୍ୟ ଆସିପାରିବେ। ନଚେତ୍ ବରକୂଳ କିମ୍ବା ରମ୍ଭା ପାଖରୁ ଚିଲିକାକୁ ସୁଗମ ରାସ୍ତା ଅଛି, ଯାହା ଆପଣଙ୍କୁ ସ୍ୱଳ୍ପ ସମୟ ମଧ୍ୟରେ ଏହି ହ୍ରଦ ନିକଟକୁ ଆଣିପାରିବ। ପୁରୀ ବାଟ ଦେଇ ଆସୁଥିଲେ ମଧ୍ୟ ଆପଣ ସାତପଡ଼ା ପଟୁ ଚିଲିକାକୁ ସନ୍ଦର୍ଶନ କରିପାରିବେ। ପୁରୀ ସାତପଡ଼ାର ଦୂରତା ମାତ୍ର 50 କିଲୋମିଟର। ଏଠାରେ ବୁଲାବୁଲି ପାଇଁ ସର୍ବୋତ୍କୃଷ୍ଟ ସମୟ ହେଉଛି ଅକ୍ଟୋବରରୁ ଫେବୃଆରୀ ମାସ, କାରଣ ଏହି ସମୟରେ ବିଦେଶୀ ପକ୍ଷୀମାନେ ବିପୁଳ ପରିମାଣରେ ଏଠାକୁ ଆସିଥାନ୍ତି। ଦର୍ଶକ ବନ୍ଧୁ, ଏଠାରେ ଥିବା ମା କାଳିଜାଇଙ୍କ ମନ୍ଦିର କଥା ତ ଆପଣ ନିଶ୍ଚିତ ଜାଣିଥିବେ। ଏହି ମାଙ୍କୁ ଦର୍ଶନ କଲେ ଆପଣଙ୍କର ସମସ୍ତ ଅଭୀଷ୍ଟ ପୂର୍ଣ୍ଣ ହୁଏ ବୋଲି ଲୋକମାନେ କୁହନ୍ତି। ତେବେ କେବେ ସମୟ ବାହାର କରନ୍ତୁ ଏବଂ ଚିଲିକାର ଏହି ମନୋରମ ଦୃଶ୍ୟକୁ ଉପଭୋଗ କରିବାକୁ ନିଶ୍ଚିତ ଆସନ୍ତୁ।